ତ ବର୍ତ୍ତମାନ ଆମେ ବୃତ୍ତିର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ତ ପ୍ରଥମ ପ୍ରଶ୍ନଟି ଦେଲା, ତଳେ ଦିଆଯାଇଥିବା ବାକ୍ୟଗୁଡ଼ିକର ଅନୁଧ୍ୟାନ କର ଏବଂ ଭୁଲ ଥିଲେ ଠିକ୍ କରି ଖାତାରେ ଲେଖ। କରେ ଦେଲା ଯେ ସମୟ ସହ ଦୂରତର ପରିବର୍ତ୍ତନକୁ ଗତି କୁହାଯାଏ। ଉତ୍ତର ହେବ, ସମୟ ସହ ବସ୍ତୁ ବା ତାହାର ଅଂଶଗୁଡ଼ିକର ସ୍ଥାନ ପରିବର୍ତ୍ତନକୁ ଗତି କହନ୍ତି। ତ ଗୋଟେ ବସ୍ତୁ ବା ତାହାର ଯଦି ଅଂଶ ଯଦି ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ପରିବର୍ତ୍ତନ କରେ ସମୟ ଅନୁସାରେ ତାହାକୁ ଆମେ ଗତି କହିବା, ଦୂରତର ପରିବର୍ତ୍ତନକୁ ନୁହେଁ। ତ ବର୍ତ୍ତମାନ ଦେଖିବା ଖ ପ୍ରଶ୍ନଟି ଦେଲା, ଗୋଟିଏ ଗତିଶୀଳ ସ୍କୁଟର ଚକର ଗତି କେବଳ ସରଳ ରୈଖିକ ଅଟେ। ଦେଖ, ଗୋଟେ ଗତିଶୀଳ ସ୍କୁଟର ଚକର ଗତି କେବଳ ସରଳ ରୈଖିକ ଏବଂ ନୁହେଁ, ବରଂ ତା ସହିତ ବୃତ୍ତୀୟ ଗତି ମଧ୍ୟ। ତେଣୁ ତୁମେ ଏହିପରି ଲେଖିବ, ଗୋଟିଏ ଗତିଶୀଳ ସ୍କୁଟର ଚକର ଗତି ସରଳ ରୈଖିକ ଏବଂ ବୃତ୍ତୀୟ ଗତି। ଏହା ସରଳ ରେଖାରେ ଯାଏ, ତା ସହିତ ସେ ବୃତ୍ତୀୟ ମଧ୍ୟ ଅର୍ଥାତ୍ ଗୋଲାକାର ପଥରେ ମଧ୍ୟ ଯାଏ। ତ ଗରେ ହେଲା, ତୁମେ ଗୋଟିଏ ଟ୍ରେନ୍ର ପ୍ରଥମ ଡବାରେ ବସିଛ ଓ ତୁମର ବନ୍ଧୁ ଟ୍ରେନ୍ର ଶେଷ ଡବାରେ ବସିଛନ୍ତି। ତେଣୁ ତୁମ ବନ୍ଧୁ ତୁମ ପାଇଁ ଗତିଶୀଳ ଅଟନ୍ତି। ତୁମେ ଗୋଟେ ଟ୍ରେନ୍ର ପ୍ରଥମ ଡବାରେ ବସିଛ, ତୁମର ବନ୍ଧୁ ଟ୍ରେନ୍ର ଶେଷ ଡବାରେ ବସିଛନ୍ତି, ତେଣୁ ତୁମ ବନ୍ଧୁ ତୁମ ପାଇଁ ଗତିଶୀଳ ନୁହନ୍ତି, କାରଣ ଉଭୟ ଟ୍ରେନ୍ରେ ବସିଛନ୍ତି, ଟ୍ରେନ୍ ସହିତ ସେମାନେ ଗତିଶୀଳ। ତେଣୁ ତୁମ ବନ୍ଧୁ ତୁମ ପାଇଁ ନୁହନ୍ତି, ତୁମେ ଉଭୟ ଉଭୟଙ୍କର ଟ୍ରେନ୍ଟି ଗତିଶୀଳ। ତେଣୁ ତୁମେ ଗୋଟେ ସେଇ ସ୍ଥାନରେ ବସିଛ, ଟ୍ରେନ୍ରେ ବସିଛ, ତେଣୁ ତୁମେ କ'ଣ ହେବ, ଉଭୟ ଟ୍ରେନ୍ରେ ବସିଛନ୍ତି, ଟ୍ରେନ୍ ସହିତ ସେମାନେ ମଧ୍ୟ ଗତିଶୀଳ। ଘରେ ଦେଲା ଯେ ତୁମ ପାଇଁ ସୂର୍ଯ୍ୟ ଗତିଶୀଳ ଅଟନ୍ତି। ଏହା ଠିକ୍ ଅଟେ, ଆମ ପାଇଁ ସୂର୍ଯ୍ୟ ଗତିଶୀଳ, କିନ୍ତୁ ପ୍ରକୃତରେ ପୃଥିବୀ ଗତିଶୀଳ, ସୂର୍ଯ୍ୟ ସ୍ଥିର, କିନ୍ତୁ ଆମେ ଯେହେତୁ ଗତିଶୀଳ କରୁଛନ୍ତି ଆମକୁ ଲାଗେ ପୃଥିବୀ ଗତିଶୀଳ, ଆମେ ସ୍ଥିର। ଉଆରେ ଦେଲା, ଅଗ୍ନି ସଂଯୋଗ କରିବା ପରେ ଚକ୍ରୀବାଣ କେବଳ ବୃତ୍ତୀୟ ଗତି କରେ। ଏହା ଠିକ୍ ଅଟେ, କେବଳ ବୃତ୍ତୀୟ ପଥରେ ଗତି କରେ। ଦୁଇ ନମ୍ବର ପ୍ରଶ୍ନଟି ଦେଲା, ସାଇକେଲଟି ଗତିଶୀଳ ଥିବାବେଳେ ସେଥିରେ କି କି ପ୍ରକାର ଗତି ଦେଖାଯାଏ। ସାଇକେଲଟି ଗତିଶୀଳ ଥିବାବେଳେ ଏହାର ଚକ ସରଳ ରୈଖିକ ସହିତ ଆବର୍ତ୍ତି ଗତିରେ ଅର୍ଥ ସେ ବାରମ୍ବାର ବୁଲୁଥାଏ, ତା ସହିତ ବୃତ୍ତୀୟ ଗତିରେ ମଧ୍ୟ ଘୁରୁଥାଏ, ଏବଂ ଏହାର ପେଡ଼େଲ ବୃତ୍ତୀୟ ଗତିରେ ଘୁରୁଥାଏ। ତିନି ନମ୍ବର ପ୍ରଶ୍ନଟି ହେଲା, ବୃତ୍ତୀୟ ଗତି ଆବର୍ତ୍ତି ଗତି ମଧ୍ୟରେ ଥିବା ସାମଞ୍ଜସ୍ୟ ପାର୍ଥକ୍ୟ ଲେଖ ଓ ପ୍ରତ୍ୟେକ ଗତି ପାଇଁ ଦୁଇଟି ଉଦାହରଣ ଦିଅ। ତ ବୃତ୍ତୀୟ ଗତି ଆମେ କାହାକୁ କହିବା, ନା ବୃତ୍ତୀୟ ଗତି ଗୋଟିଏ କେନ୍ଦ୍ରକୁ ଆଧାର କରି ବୁଲୁଥାଏ, ଏଇଟା ମନେକର କେନ୍ଦ୍ର ହେଲା, ସେ ଏହିପରି ଭାବରେ ବୁଲୁଥିବ, ତାକୁ ଆମେ ବୃତ୍ତୀୟ ଗତି କହିବା। ଆବର୍ତ୍ତି ଗତି କାହାକୁ କହିବା, ଆବର୍ତ୍ତି ଗତି ଗୋଟିଏ କେନ୍ଦ୍ରକୁ ଆଧାର କରି ବୁଲୁଥାଏ, ଏଇଟା ହେଲା ତା'ର ସାମଞ୍ଜସ୍ୟ। ଆବର୍ତ୍ତି ଗତି ମଧ୍ୟ ଗୋଟିଏ କେନ୍ଦ୍ରକୁ ଆଧାର କରି ବୁଲୁଥାଏ, ତାହେଲେ ଏଇ ଦୁଇଟା ହେଲା ସେମାନଙ୍କର, ନା ଏଇଟା ହେଲା ସେମାନଙ୍କର ସାମଞ୍ଜସ୍ୟ। ତ ବର୍ତ୍ତମାନ ଦେଖିବା ପାର୍ଥକ୍ୟ କ'ଣ, ନା ଯେଉଁ ବସ୍ତୁଟି ବୃତ୍ତାକାର ପଥରେ ଘୁରି ବୁଲିବାକୁ ବୃତ୍ତୀୟ ଗତି କହନ୍ତି, ଯେଉଁ ବସ୍ତୁଟି ବୃତ୍ତାକାର ପଥରେ ବୁଲୁଥାଏ ତାକୁ ଆମେ ବୃତ୍ତୀୟ ଗତି କହିବା। ଆଉ ଆବର୍ତ୍ତି ଗତି କ'ଣ, ନା ଯେଉଁ ବସ୍ତୁ ବୃତ୍ତାକାର ପଥରେ ବାରମ୍ବାର ଘୁରୁଥାଏ ଅର୍ଥାତ୍ ପୁନରାବୃତ୍ତି କରୁଥାଏ ସେହି ପ୍ରକାର ଗତିକୁ ଆବର୍ତ୍ତି ଗତି କହନ୍ତି। ଯେପରି ଏଇଠି ସୂର୍ଯ୍ୟ ପୃଥିବୀ କ'ଣ ହେଇଛି, ଏହିପରି ଭାବରେ ବାରମ୍ବାର ଘୁରୁଛି, ତେଣୁ ତାକୁ ଆମେ କ'ଣ କହିବା, ଆବର୍ତ୍ତି ଗତି କହିବା। ତ ଦେଖ, ଉଦାହରଣ ଦେଲା ବୃତ୍ତୀୟ ଗତିର ଉଦାହରଣ ଆଉ ଆବର୍ତ୍ତି ଗତିର ଉଦାହରଣ ଲେଖିବା। ବିଦ୍ୟୁତ ପଙ୍ଖାର ବ୍ଲେଡ଼ର ଗତି, ବେଙ୍ଗଳାରେ ବଳଦମାନଙ୍କର ଗତି ଇତ୍ୟାଦି ହେଉଛି ବୃତ୍ତୀୟ ଗତି। ଆବର୍ତ୍ତି ଗତି କ'ଣ, ନା ପୃଥିବୀ ନିଜ ଅକ୍ଷ ଚାରିପାଖର ଗତି, ଚନ୍ଦ୍ର ନିଜ ଅକ୍ଷ ଚାରିପାଖର ଗତି, ଏଗୁଡ଼ିକୁ ଆମେ କ'ଣ କହିବା, ଆବର୍ତ୍ତି ଗତି ବୋଲି କହିବା, ଅର୍ଥାତ୍ ନିଜ ଚାରିପାଖରେ ବୁଲିବାକୁ ଆମେ ତାକୁ ଆବର୍ତ୍ତି ଗତି କହିଥାଉ। ଚାରି ନମ୍ବର ପ୍ରଶ୍ନଟି ଦେଲା, କେଉଁ ସ୍ଥିର ବସ୍ତୁ ରାସ୍ତାର ଦୁର୍ଘଟଣା ରୋକିବାରେ ସାହାଯ୍ୟ କରେ, ଯେପରି ଜେବ୍ରା କ୍ରସିଂ। ଜେବ୍ରା କ୍ରସିଂରେ ପଦଚାରୀମାନେ ଗୋଟେ ପାର୍ଶ୍ୱ ରାସ୍ତାର ଗୋଟେ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ଯାଆନ୍ତି। ସେହିପରି ଟ୍ରାଫିକ୍ ଲାଇଟ୍, ଟ୍ରାଫିକ୍ ଲାଇଟ୍ର ସିଗ୍ନାଲ ଦେଖି ରେଡ଼୍ ଲାଇଟ୍ରେ ଲୋକ ଗାଡ଼ି ରହିବ ଏବଂ ୟେଲୋ ଲାଇଟ୍ ବା ହଳଦିଆ ଲାଇଟ୍ରେ ଗାଡ଼ି ଯିବା ପାଇଁ ପ୍ରସ୍ତୁତ ହେବ, ଏବଂ ଗ୍ରୀନ୍ ଲାଇଟ୍ରେ ଅର୍ଥାତ୍ ସବୁଜିଆ ରଙ୍ଗର ବତୀରେ ଗାଡ଼ି ନିରାପଦରେ ଯାଇପାରିବ। ତେଣୁ ଏହି ବସ୍ତୁଗୁଡ଼ିକ ରାସ୍ତା ଦୁର୍ଘଟଣା ରଖିବାରେ ସାହାଯ୍ୟ କରେ। ଏପରି ରାସ୍ତାର ସଙ୍କେତ, ଯେପରି ଆଗକୁ ରାସ୍ତା ବାମକୁ ଡାହାଣକୁ ବଙ୍କିଛି, ଆଗକୁ ରାସ୍ତା ବାମକୁ ବଙ୍କିଛି, ଆଗରେ ଅଣଓସାରିଆ ପୋଲ ଅଛି, ଆଗରେ ଅଣସରିଆ ରାସ୍ତା ଅଛି, ଏଇଟା ରାସ୍ତା, ଆଗରେ ଅଣସରିଆ ପୋଲ ଅଛି, ଆଗରେ ଗାଡ଼ି ରଖିବା ମନା, ଆଗରେ ହମ୍ପସ ଅଛି, ଏହିସବୁ ବସ୍ତୁଗୁଡ଼ିକ ରାସ୍ତାରେ ଦୁର୍ଘଟଣା ରୋକିବାରେ ସାହାଯ୍ୟ କରିଥାଏ। ପାଞ୍ଚ ନମ୍ବର ପ୍ରଶ୍ନଟି ହେଲା, ତୁମେ ଗୋଟିଏ ଗତିଶୀଳ ବସ୍ ଭିତରେ ବସିଥିବା ବେଳେ
ବସ୍ଟି ତୁମ ପାଇଁ ଗତିଶୀଳ କି? ଗତିଶୀଳ ବସ୍ ଭିତରେ ବସିଥିବା ବେଳେ ବସ୍ଟି ଆମ ପାଇଁ ଗତିଶୀଳ ନୁହେଁ, ଏହାର କାରଣ କ'ଣ? ଦେଖ, କାରଣ ତ ସେ ଦେଇନି, ଖାଲି ସେ କହିଛି ଗତିଶୀଳ କି, ତମେ ଲେଖିବ ନା ଗତିଶୀଳ ନୁହେଁ। କିନ୍ତୁ ଏଇଠାରେ ତମେ ବୁଝ କ'ଣ ପାଇଁ ଗତିଶୀଳ ନୁହେଁ, କାରଣ ଆମକୁ ବାହାରେ ଥିବା ଗଛ, ମଣିଷ, ଯାନବାହନ ଇତ୍ୟାଦି ଗତକୁ ଗତି କରୁଥିବାର ଜଣାପଡ଼େ, କିନ୍ତୁ ପ୍ରକୃତରେ ବସ୍ଟି ଗତି କରୁଥାଏ। ଆମେ ବସ୍ ଭିତରେ ବସିଥିବାରୁ ଆମକୁ ବସ୍ଟି ବସ୍ ସହିତ ଆମେ ଗତିଶୀଳ, ସେଥିପାଇଁ ବସ୍ ବାହାରେ ଥିବା ଲୋକମାନଙ୍କୁ ଆମେ ଗତିଶୀଳ ଲାଗୁ। କିନ୍ତୁ ଆମେ ଯେହେତୁ ବସ୍ ଭିତରେ ବସିଛନ୍ତି, ବାହାରେ ଥିବା ସ୍ଥିର ବସ୍ତୁ ଆମକୁ ଗତିଶୀଳ ହେବାର ଲାଗେ, ବା ସେମାନେ ଗତି କରୁଛନ୍ତି ଏହିପରି ଭାବରେ ଆମକୁ ଲାଗିଥାଏ। ତ ଦୁଇ ନମ୍ବର ହେଲା, ଦେଖ ଡବଲ ଆଇରେ, ନା ରାସ୍ତା କଡ଼ରେ ଥିବା ଗଛ ତୁମ ପାଇଁ ଗତିଶୀଳ କି? ହଁ, ରାସ୍ତା କଡ଼ରେ ଥିବା ଗଛ ଆମ ପାଇଁ ଗତିଶୀଳ ଯେତେବେଳେ ଆମେ ଗୋଟେ ବସ୍ ବା ଟ୍ରେନ୍ରେ ବସିଥାଉ। ଛଅରେ ଦେଲା ଯେ କେଉଁ ଉପାୟରେ ତୁମେ ଗୋଟିଏ ପର୍ବତକୁ ତୁମ ପାଇଁ ଗତିଶୀଳ କରିଦେଇପାରିବ? ନା ପର୍ବତ ସ୍ଥିର, କିନ୍ତୁ ଆମେ ଯଦି ଟ୍ରେନ୍ କିମ୍ବା ବସ୍ରେ ବସି ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଗତି କଲାବେଳେ ଟ୍ରେନ୍ ଧାରରେ ବା ପାର୍ଶ୍ୱରେ ପର୍ବତ ଯଦି ଥାଏ, ତାହେଲେ ଆମକୁ ତାହା ଗତିଶୀଳ ହେବାର ଲାଗିବ, ବା ସେ ପର୍ବତଟି ଗତିଶୀଳ ବୋଲି ଆମକୁ ଜଣାପଡ଼ିବ। କିନ୍ତୁ ଆମେ ଟ୍ରେନ୍ଟି ଗତିଶୀଳ, କିନ୍ତୁ ଆମକୁ ଲାଗିବ ଯେ ପର୍ବତଟି ଗତିଶୀଳ। ତ ସାତ ନମ୍ବର ପ୍ରଶ୍ନଟି ଦେଲା, ଉଦାହରଣ ଦେଖି ସାରଣୀଟି ପୂରଣ କର। ଗତିଶୀଳ ବସ୍ତୁ ହେଲା ଘଣ୍ଟା କଣ୍ଟା ଘୂରିବା। କେଉଁ ପ୍ରକାର ଗତି? ନା ବୃତ୍ତୀୟ ଗତି। ମଟରସାଇକେଲରେ ଚକ ଗଡ଼ିବା, ତାହା ବୃତ୍ତୀୟ ଗତି, ତା ସହିତ ସରଳ ରୈଖିକ ଗତି। ସିଲେଇ ମେସିନରେ ଛୁଞ୍ଚିର ଗତି, ସରଳ ରୈଖିକ ଗତି। ହାତ ପଙ୍ଖା ଘୂରାଇବା ବୃତ୍ତୀୟ ଗତି, ନଟୁ ଘୂରାଇବା ଆବର୍ତ୍ତୀ ଗତି, କାରଣ ନଟୁଟି ଏହିପରି ଭାବରେ ନଟୁଟି ଘୂରିଥାଏ, ହେଲା, ସିଏ ଏହିପରି ଘୂରିଥାଏ, ତେଣୁ ଏହା ଆବର୍ତ୍ତୀ ଗତି।